ଆଜିର ଭିଡ଼ିଓରେ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥର ଅନ୍ୟ ନାମ ଚନ୍ଦ୍ରଧ୍ୱଜ, ଗରୁଡ଼ଧ୍ୱଜ ସମ୍ବନ୍ଧରେ ଏ ଭିଡ଼ିଓଟି ରହିଛି, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପୂର୍ବରୁ ବଳଭଦ୍ରଙ୍କ ରଥ ତାଳଧ୍ୱଜ ସମ୍ବନ୍ଧରେ ଅପଲୋଡ଼ କରାଯାଇଛି ଏବଂ ଦେବୀ ସୁଭଦ୍ରାଙ୍କ ରଥ ଦେବଦଳନ ରଥ ସମ୍ବନ୍ଧରେ ମଧ୍ୟ ଅପଲୋଡ଼ କରାଯାଇଛି। ଏବେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପାଖେଇ ଆସିଥିବାରୁ ଜଗନ୍ନାଥଙ୍କ ରଥ ସମ୍ବନ୍ଧରେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ନନ୍ଦିଘୋଷ ରଥର ନିର୍ମାଣକର୍ତ୍ତା ବିଶ୍ୱକର୍ମା। ନନ୍ଦିଘୋଷ ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ, ପୂର୍ବ ଉଚ୍ଚତା 33 ହାତ 5 ଆଙ୍ଗୁଳି। ନନ୍ଦିଘୋଷ ରଥର ଆଡ଼ ପ୍ରସ୍ଥ 34 ଫୁଟ 6 ଇଞ୍ଚ ଇଣ୍ଟୁ 34 ଫୁଟ 6 ଇଞ୍ଚ। ନନ୍ଦିଘୋଷ ରଥର କାଠ ସଂଖ୍ୟା 742 ଖଣ୍ଡ। ନନ୍ଦିଘୋଷ ରଥର ଚକ ସଂଖ୍ୟା 16। ରଥ ଚକର ଉଚ୍ଚତା, ନନ୍ଦିଘୋଷ ରଥର ଚକର ଉଚ୍ଚତା 16 ଫୁଟ 6 ଇଞ୍ଚ। ନନ୍ଦିଘୋଷ ରଥର ଚକର ବ୍ୟାସ 7 ଫୁଟ। ନନ୍ଦିଘୋଷ ରଥର ରକ୍ଷକ ଇନ୍ଦ୍ର ଓ ଗରୁଡ଼। ନନ୍ଦିଘୋଷ ରଥର ଶୁଆର ନାମ ଜୀବ ଓ ପରମ। ନନ୍ଦିଘୋଷ ରଥର ରଥାଧିପ ବୈନତେୟ। ନନ୍ଦିଘୋଷ ରଥର ଧ୍ୱଜାରେ ଅଛନ୍ତି ହନୁମାନ। ଧ୍ୱଜା ହେଲା ପତାକା। ନନ୍ଦିଘୋଷ ରଥର ପତାକାରେ ଅଛନ୍ତି ହନୁମାନ। ନନ୍ଦିଘୋଷ ରଥର ଚାରଣ ନଳ ଓ କୁବେର। ନନ୍ଦିଘୋଷ ରଥର ରଥପାଳ ଭୈରବ ଓ ନରସିଂହ। ନନ୍ଦିଘୋଷ ରଥର ଆୟୁଧ ଶଙ୍ଖ ଓ ଚକ୍ର। ନନ୍ଦିଘୋଷ ରଥର ରଥଦ୍ୱାରର ଚିତ୍ର କଳ୍ପବୃକ୍ଷର 2ଟି ପତ୍ର ସଦୃଶ। ନନ୍ଦିଘୋଷ ରଥର ଦେବତା ନୃସିଂହ। ନନ୍ଦିଘୋଷ ରଥର ରଥ ଭୈରବ ଏକପାଦ। ନନ୍ଦିଘୋଷ ରଥର ରଥ ଆବରଣ ପୀତ ଓ ଲୋହିତ, ହଳଦିଆ, ନାଲି ଓ କଳା। ନନ୍ଦିଘୋଷ ରଥର ଅଶ୍ୱ ସଂଖ୍ୟା 4। ଅଶ୍ୱମାନଙ୍କର ବର୍ଣ୍ଣ ଧଳା। ନନ୍ଦିଘୋଷ ରଥର ଅଶ୍ୱମାନଙ୍କର ନାମ ଶଙ୍ଖ, ବଳାହକ, ଶ୍ୱେତ ଓ ହରିଦ୍ୱାସ। ମତାନ୍ତରେ ଏମାନଙ୍କ ନାମ ରହିଛି ଶୈବ୍ୟ, ସୁଗ୍ରୀବ, ମେଘ ଓ ପୁଷ୍ପବଳାହକ। ନନ୍ଦିଘୋଷ ରଥର ସାରଥୀ ଦାରୁକ। ନନ୍ଦିଘୋଷ ରଥର ଦଉଡ଼ି ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ। ନନ୍ଦିଘୋଷ ରଥର ମୁଖ ନାନ୍ଦି ମୁଖ। ନନ୍ଦିଘୋଷ ରଥର ଦେବୀ ଯୋଗମାୟା। ନନ୍ଦିଘୋଷ ରଥର ଶକ୍ତି ବିମଳା, ବିରଜା। ନନ୍ଦିଘୋଷ ରଥର ଦ୍ୱାରପାଳ ଜୟ ଓ ବିଜୟ। ନନ୍ଦିଘୋଷ ରଥର ଦଧିନଉତି ହିରଣ୍ୟଗର୍ଭ। ନନ୍ଦିଘୋଷ ରଥର ନେତର ନାମ ତ୍ରୈଲୋକ୍ୟ ମୋହିନୀ। ଶାସ୍ତ୍ରରେ ବର୍ଣ୍ଣିତ ହୋଇଅଛି ଯେ ନନ୍ଦିଘୋଷ ରଥର ଦର୍ଶନରେ ମୁକ୍ତି ମିଳିଥାଏ। ସବୁଠାରୁ
ଅଧିକ ପୁଣ୍ୟ ହୋଇଥାଏ। ଯେତେବେଳେ ପୁରୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାତ୍ରା ସମୟରେ ରଥରେ ଥିବେ, ସେହି ସମୟରେ ଦର୍ଶନ କରିବାଟା ସବୁଠାରୁ ଅତ୍ୟଧିକ ପୁଣ୍ୟ। ତେଣୁ ନନ୍ଦିଘୋଷ ରଥର ଦର୍ଶନରେ, ନନ୍ଦିଘୋଷ ରଥରେ ଠାକୁର ଥିବେ, ତାଙ୍କୁ ଦର୍ଶନ କରିବା ଫଳରେ ମୁକ୍ତି ମିଳିଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। ଥ୍ୟାଙ୍କ ୟୁ।